जयजगन्नाथ रक्षक आपको स्वागत कर दुर्गाशीष प्रभु जगन्नाथ को अपमान अपमान सीमांत कोरापुट कोटियारे से प्रभु जगन्नाथों ऊपर को कादुआ फोपड़ा जाई सीमा विस्तार पर क्रस मिशन षड़यंत्र धर्मांतिकरण एवं बापा वाईएसआर जो बाटे जाते आंध्र मुख्यमंत्री जगन से ही रास्त जा सबुठ बड़ विड़म्बना जे आम बड़ ठाकुर आम प्रभु को अपमानित कला बेलू चुप बसी राज्य सरकार टिके फोटो देखु ये नेरडीवालसर कोटियार से प्रभु जगन्नाथ को अपमान करा जाए मंदिर उपरे कादुआ फोपड़ा जाए एवं एठी गोटे रीतिमत षड़यंत्र भाषा आउ धर्म माध्यम रे सीमा अख्तियार कोटिया सीमा अख्तियार जो षड़यंत्र आंध्र सरकार करीरव द्रष्टा साजी पूरा समर्थन जगौंट कि राज्य सरकार ये बड़ प्रसंग एवं प्रभु जगन्नाथ को नमस्य किंतु सेठी गंडा गंडा चर्च किंतु जगन्नाथ मंदिर रे ताला पड़ुछी एवं जी जाऊँगी धमका जाऊँगी डरा जाऊँगी ये बड़ प्रसंग जे सीमा विस्तार पर क्रॉस मिशन एवं ये राज्य सरकार चुप ये धर्मांतिकरण होटिया भाषा आ धर्म को लेकिन खेल किंतु राज्य सरकार चुप बसी डिबेट आरंभ करवा सीमा विस्तार पर क्रॉस मिशन जो मैंने मो सहित रही आप परिचय कर दूसरी मो सहित रही कोरापुटर पूर्वतन जिलापाल और कोटिया आंदोलन सक्रिय भाव जे लड़ुंट श्रीयुक्त गदाधर परिडा और मो सहित रही हिंदू जागरण मंच राज्य संगठन संपादक श्रीयुक्त तन्मय दास श्रीयुक्त गदाधर परिडा आपंक आरंभ करने चाहिए विभिन्न समय आपने नहीं कि प्रतिक्रिया भी रखिंट नेरेडी वालसे जगन्नाथों ऊपर को कादुआ फोपाड़ा एवं सेठाकर चित्र कौन कहीं एमती स्थिति है एवं धीरे धीरे चर्चर संख्या बढ़ुची किंतु प्रभु जगन्नाथ को अपमानित करा जाउची एवं एठी सरकार जिला प्रशासन पुलिस सब चुप बस देखु जेतेबेले पतित पावन महाप्रभु जाइकिरी नेरडी बलसारे बसिले सी केवल धर्म नुहे सी आम ओडिया सभ्यता ओडिया संस्कृतिर प्रतीक जेतेबेले सालुर पटु कहीं जने ओडिशा भितर को आसीब से प्रथम एटी जगन्नाथ महाप्रभु को आशीर्वाद नब देखि ओडिशा भितर को आसीब से गाँव रोक मैंने कहले आज्ञा आमर जे सांकुश माँ अच्छा तांको पाएगा गोटे मंदिर कर दिंतु कौटी अच्छा बोले आम देखा गोटे गच मूल गोटे प्राय 2000 वर्ष तलर पुरतन मूर्ति से अधा मटे पोतई अच्छी पाखे पचास हाथ दूर गोटे चर्च होती गच को लगे जड़े करने को चाहूला अंगनवाड़ी घर जो अंगनवाड़ी घर ताको आंध्र प्रदेश सरकार दे आम कहलु भाई एमती कहीं करुच ये पूजा करूजा करने को दि से गाँव लोक मैंने कहले से गाँव लोक मैंने कहले पूजा करुच कारण प्राय षोह घर हिंदू अच्छा से गाँव से माने आसिक कहले आज्ञा जोबले पुटिया जगन्नाथ मंदिर है गजपति महाराज आसी समस्त आगे कहले मो पूर्व पुरुष मैंने तुम ठाकुर को नहीं जाते मुझे तुम ठाकुर तुमको फेरइदेली एवं तुम्हें समस्ते पूजा कर तो से तो कुटिया पूजा है आज्ञा ये जदि नेरडी बालसार गोटे जगन्नाथ मंदिर हम से जानवे ओडिशा आरंभ है तो आम जो मैंने जाइलु चिंता कलु जगन्नाथ मंदिर करवा तो कष्टर हम कुटिया भाया गोटे मंदिर करवा तेना आम कहल ठीक अच्छे आगे तुम जो सांकोसमा अच्छा गोटे पिंडी करदे गूल तो मंदिर गच न काटले मंदिर हो पारे एवं गच मूल तो मंदिर गच न काटले मंदिर हो पारे गच काटले तुम धर्म विश्वास बाधा आसो तेनाली गोटे पिंडी करदेबु एवं आमर केवल पतित बाबन आम गोटे छोटिया मंदिर टे कर तुम्हें पूजा कर जहाँ तुम मगुणी अच्छी प्रभु को माग बर्ण निर्विशेष गाँव रोक मैंने आसे आम सहित मिसिक प्रसाद सेवन कले आम जिते से दिन आमर नवजौवन दर्शन दिन से दिन था आमर नवजौवन दर्शन दिन जेहेतु कोरापुट जगन्नाथ मंदिर को आम फेरबार था नवजौवन दर्शन बंद हवा पूर्व तेणु आम जो बाहर से हठात कि नहीं सालुर तो असला तीन चार गाड़ी नहीं आसले एवं मो पाक आसिक कहे आप गोटे मंदिर करेंगे योजना करें शुणिलु मुँ कह मंदिर कर योजना तो नहीं मंदिर हो गला जातु आशीर्वाद नि महाप्रभु से कहे यहाँ आज्ञा सुप्रीमकोर्टे केसटा अच्छी
ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, କହିଲା କି ଏଟା ଆପଣଙ୍କ ଜୁରିସଡିକ୍ସନ୍ ଆସୁଛି ବୋଲି ନାଇଁ, ଆଉ କହିନି ତ ଆପଣ କେମିତି ଧାଇଁ ଆସିଲେ, ଆପଣ କେମିତି ଧାଇଁ ଆସିଲେ? ତାପରେ ମୁଁ କହିଲି ଏଠି ଦେଖନ୍ତୁ ଆପଣଙ୍କ ରାସ୍ତା ଆରପଟେ ଚର୍ଚ୍ଚ ହେଇଛି, ଯଦି ଚର୍ଚ୍ଚ ହେଇପାରୁଛି ଏ ଗାଁରେ ଯେଉଁମାନେ ହିନ୍ଦୁ ଲୋକମାନେ ଅଛନ୍ତି ସେମାନଙ୍କ ମନ୍ଦିରଟେ କରିବାର କ'ଣ ଅଧିକାର ନାହିଁ? ଆପଣମାନେ ଏମିତି କରନ୍ତୁନି, ସମସ୍ତ ଆମର ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ଧର୍ମର ଲୋକମାନଙ୍କୁ ଆପଣ ସହଯୋଗ କରନ୍ତୁ, ଏବଂ ସ୍ପେଶାଲି ଆପଣ ଯେଉଁ ଆନ୍ଧ୍ରପ୍ରଦେଶ ତରଫରୁ ସବୁ ଗାଁରେ ଚର୍ଚ୍ଚ କରୁଛନ୍ତି। ଓକେ, ଯାନ୍ତ୍ରିକ ତ୍ରୁଟି ରହୁଛି, ଦୟାକରି ଟିକେ ଫୋନ୍ରେ ଆଣନ୍ତୁ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଇଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା, ଏବଂ କିଭଳି ଭାବେ ସେଠି ଷଡ଼ଯନ୍ତ୍ର ହେଉଛି ତା'ର ବି ଜାଣିବା, ଏବଂ ଦୟାକରି ଟିକେ ଯାନ୍ତ୍ରିକ ତ୍ରୁଟିକୁ ସୁଧାରନ୍ତୁ। ଶ୍ରୀଯୁକ୍ତ ତନ୍ମୟ ଦାସ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଇଏ ଗୋଟେ କ୍ରସ୍ ମିଶନ୍ର ବଡ଼ ଷଡ଼ଯନ୍ତ୍ର ଭାଷା ଆଉ ଧର୍ମକୁ ନେଇକି, ଏବଂ ଯଦି ଜଗନ୍ନାଥ ପ୍ରଭୁ ସେଠି ଅଛନ୍ତି ଏବଂ ଯଦି ଓଡ଼ିଆଙ୍କ ଭାବାବେଗ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଜାଣିଶୁଣି ଷଡ଼ଯନ୍ତ୍ର କରିକି ଚର୍ଚ୍ଚ ପ୍ରତିଷ୍ଠା ହେଉଛି ଏବଂ ସେଠି ଅପମାନିତ କରାଯାଉଛି ପ୍ରଭୁ ଜଗନ୍ନାଥଙ୍କୁ, କିନ୍ତୁ ରାଜ୍ୟ ସରକାର ଚୁପ୍ ଅଛନ୍ତି। ଦେଖନ୍ତୁ, ଜଗନ୍ନାଥ ଓଡ଼ିଶାର ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତେଣୁ ଜଗତର ନାଥ ଯେତେବେଳେ ଆମେ ବାହାରକୁ ଯାଉ, ଆମେ ସମସ୍ତେ ଶୁଣିଛନ୍ତି ଯେ ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ, ଏ ଜଗନ୍ନାଥଙ୍କର ମହାପ୍ରସାଦ ଖାଇବା ପାଇବା ପାଇଁ ସାରା ବିଶ୍ୱ ବ୍ୟାକୁଳ। ସେ ସମୟରେ ଜଗନ୍ନାଥଙ୍କ ମନ୍ଦିର ଉପରକୁ କାଦୁଅ ଫିଙ୍ଗିବା ଏବଂ ଯେଉଁ କ୍ରସ୍ ମିଶନ ଚାଲିଛି, ସିଏ ତ ମାନେ ଜଗନମୋହନ ରେଡ଼ି ତ ଖ୍ରୀଷ୍ଟିଆନ ସମ୍ପ୍ରଦାୟର, ସିଏ ତ ସେଇ କାମ କରୁଛନ୍ତି। କିନ୍ତୁ ଆଜି ଜଗତରନାଥ ମାନେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ କହିକିରି ଯେଉଁ ଇଂରାଜୀ ନବବର୍ଷ ଆରମ୍ଭ କରୁଥିବା ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଚୁପ୍ ବସିଛନ୍ତି। କେବଳ ଜୟ ଜଗନ୍ନାଥ କହିଦେଲେ ହେବ ନାହିଁ, କେବଳ ସେତିକି ବସିନାହାନ୍ତି, ଆଜି ଆପଣମାନେ ଜାଣିଛନ୍ତି ଗତକାଲି ମାନେ CM ରିଲିଫ ଫଣ୍ଡରୁ 78.6 ଲକ୍ଷ ଟଙ୍କା ମିଶନାରୀ ସଂସ୍ଥାମାନଙ୍କୁ ଦିଆଯାଇଛି। ତେଣୁ ଏଠି ଏକ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛି, ବିଦେଶୀ ଶକ୍ତିମାନଙ୍କର, ଏ ଖ୍ରୀଷ୍ଟିଆନ ମିଶନାରିଜମାନଙ୍କର ଏକ ଷଡ଼ଯନ୍ତ୍ର ଚାଲିଛି। ଏ ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭଳି ଜଣେ ସନ୍ନ୍ୟାସୀଙ୍କୁ ହତ୍ୟା କରି ଦିଆଗଲା, ଆମେ ଚୁପ୍ ବସିଛେ। ଆଜି କୋଟିଆରେ ଜଗନ୍ନାଥ ମନ୍ଦିର ଉପରକୁ କାଦୁଅ ଫିଙ୍ଗା ଯାଉଛି, ଆମେ ଚୁପ୍ ବସିଛେ। ରାଉରକେଲାରେ ମାନେ ରଥକୁ ବନ୍ଦ କରିଦିଆହେଉଛି, ଆମେ ଚୁପ୍ ବସିଛେ। ତ କେତେ ଦିନ ଏମିତି ଆମେ ଚୁପ୍ ବସିବା? ଆମକୁ ଆଜି ଚିନ୍ତା କରିବାକୁ ପଡ଼ିବ। ଓଡ଼ିଶା ଗୋଟେ, ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଲୋକମାନେ ସରଳ, ନିରୀହ, ଏବଂ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଏ ଶାନ୍ତିପ୍ରିୟ ରାଜ୍ୟକୁ ଅଶାନ୍ତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତ ତାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଆମ ସମସ୍ତଙ୍କୁ ଏ ବିଷୟରେ ମାନେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ସମସ୍ତଙ୍କୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କେଉଁ ଅବସ୍ଥାରେ ଅଛନ୍ତି ଆମେ ସମସ୍ତେ। ତେଣୁ ଆଜି ଯେଉଁଭଳି ଭାବରେ କୋଟିଆରେ ଜଗନ୍ନାଥ ମନ୍ଦିର ଉପରକୁ, ଏ ତ ଅତ୍ୟନ୍ତ ମାନେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ଅତ୍ୟନ୍ତ ମାନେ କହିଲା ବେଳକୁ କଷ୍ଟ ଲାଗୁଛି ଯେ ଜଗନ୍ନାଥଙ୍କ ମନ୍ଦିର ଉପରକୁ କାଦୁଅ ଫିଙ୍ଗା ଯାଉଛି, କିନ୍ତୁ ଆମର ସରକାର ଏଠି ଚୁପ୍ ବସିଛନ୍ତି। ଏଠି ବିଭିନ୍ନ ଜାଗାରେ ଚର୍ଚ୍ଚ ପ୍ରତିଷ୍ଠା ଚାଲିଛି, ଆମେ ଚୁପ୍ ବସିଛନ୍ତି। କେତେ ଦିନ ଏମିତି ଚୁପ୍ ରହିବା? ଏ ବିଷୟରେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ଏବଂ ଆବଶ୍ୟକ ପଡ଼ିଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ପଡ଼ିବ। ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ସେଠି ଯେଉଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ, ୟାଙ୍କୁ ଜଣାଇ ଦେବାକୁ ପଡ଼ିବ ଯେ ଜଗତର ନାଥ ଜଗନ୍ନାଥଙ୍କ ଉପରେ ଯଦି କେହି ବି କିଛି କରେ, ତାହେଲେ ଏ ହିନ୍ଦୁ ସମାଜ, ଏ ଓଡ଼ିଶାର ଜନତା କେବେ ବି କ୍ଷମା ଦେବେ ନାହିଁ। ଓକେ ଓକେ, ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଏଇଠି ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଠି ଭାଷା ଆଉ ଧର୍ମକୁ ନେଇକି ଇଏ ସାଂଘାତିକ ଷଡ଼ଯନ୍ତ୍ର ହେଉଛି, ମାନେ ସୀମା ପାଇଁ ଇଏ ଷଡ଼ଯନ୍ତ୍ର, ଧର୍ମାନ୍ତିକରଣ ଚାଲିଛି ସେଠି। ଏକଦମ୍ ଠିକ୍ କଥା ଆପଣ କହୁଛନ୍ତି। ଦେଖନ୍ତୁ, ଯେତେବେଳେ ଆମର ବରାମୁଠାର 13 ଗାଁ ସୁପ୍ରିମକୋର୍ଟରେ ବିଚାରାଧୀନ ଥିଲା, ସୁପ୍ରିମକୋର୍ଟ ତାଙ୍କ ଫାଇନାଲ ରାୟରେ କହିଲେ ଯେ ଯେହେତୁ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ଏଇ 13 ଗାଁର ଲୋକମାନଙ୍କର ପ୍ରଥମ ଭାଷା ହେଉଛି ଓଡ଼ିଆ, ତେଣୁ ଓଡ଼ିଶା ସରକାରଙ୍କର ଆବେଦନକୁ ଖାରଜ କରାଗଲା। ଏବଂ ସେଇଟା ଶିଖିକରି ଆମର ଆନ୍ଧ୍ରପ୍ରଦେଶ ସରକାର
ବର୍ତ୍ତମାନ କୁଟିଆ ଗ୍ରାମପୁଞ୍ଜର ସବୁତକ ଗାଁରେ ସେମାନେ ଚାହୁଁଛନ୍ତି ଲୋକମାନେ କେମିତି ତେଲୁଗୁ ମିଡ଼ିୟମରେ ପାଠ ପଢ଼ିବେ। ଆମର କୋଭିଡ କଟକଣା ଯୋଗୁଁ ଆମର ଓଡ଼ିଶାର ସ୍କୁଲ ସବୁ ବନ୍ଦ ରହିଛି, ସେ ପିଲାମାନେ ଆନ୍ଧ୍ରପ୍ରଦେଶ ସ୍କୁଲରେ ଆଡ଼ମିସନ ନେଉଛନ୍ତି, ତାଙ୍କ ମାଆ ମାନେ 15,000 ଟଙ୍କା ପାଉଛନ୍ତି, ଇଏ ଚାଲିଲା। ଦୁଇରେ ହେଲା ସେ ଅଞ୍ଚଳ ଲୋକମାନଙ୍କର ଭାବଗତ ଆବେଗ ଓଡ଼ିଶା ପ୍ରତି ଥିଲା। ତାପରେ ଆନ୍ଧ୍ରପ୍ରଦେଶ ସରକାର ଲାଗିଛନ୍ତି କେମିତି ଲୋକମାନେ ଆସ୍ତେ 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 ଓଡ଼ିଶାକୁ ଛାଡ଼ିବେ, ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହେଁବେ। ତେଣୁ ସେମାନେ ଏଇ ଯେଉଁ ଆରମ୍ଭ କଲେ ଯେ ଲୋକମାନେ ଯେପର୍ଯ୍ୟନ୍ତ ଆଦିବାସୀ ହେଇକି ଥିବେ, ତାଙ୍କର ଭାଇମାନେ ଏପଟେ ରହିଛନ୍ତି ଏପଟେ ରହିବେ, ତେଣୁ ତାଙ୍କୁ ଧର୍ମାନ୍ତରୀକରଣ କରାଗଲା। ଏବଂ ଏତେ ଲାର୍ଜ ସ୍କେଲ୍ ଧର୍ମାନ୍ତରୀକରଣ ହେଲା, ଜିଲ୍ଲା ପ୍ରଶାସନ ଜାଣିପାରିଲେ ନାହିଁ, ରାଜ୍ୟ ସରକାର ଜାଣିପାରିଲେ ନାହିଁ। ବର୍ତ୍ତମାନ ସବୁ ଗାଁରେ ଦେଖନ୍ତୁ ଚର୍ଚ୍ଚ ହେଇଗଲା, ସବୁ ହେଇଗଲା। ଯୋଉଠି ଲୋକମାନେ 2002 ମସିହାରେ ଯେତେବେଳେ କୁଟିଆରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତେବେଳେ ସେ ଅଞ୍ଚଳରେ ଜଣେ କେହି ଖ୍ରୀଷ୍ଟିଆନ ନଥିଲେ, ସବୁ ହିନ୍ଦୁ ଥିଲେ। ବର୍ତ୍ତମାନ ବୋଧେ ସେ ଅଞ୍ଚଳ ଜାଗାରେ ଖୋଜି ଆସିଲେ 100 ଘର ହିନ୍ଦୁ ବାହାରିବେ କି ନାହିଁ। ଯେମିତି ମୁଁ କହିଲି ନେରଡ଼ି ବାଲସା ଗାଁରେ ମାତ୍ର 16 ଘର ହଉଛନ୍ତି ହିନ୍ଦୁ, ଏବଂ ଆନ୍ଧ୍ରପ୍ରଦେଶରୁ ଲୋକମାନେ ଆସି ରାସ୍ତା କଡ଼ରେ ସବୁ ଜାଗା ମାଡ଼ି ବସିକି ଘରଦ୍ୱାର କରି ବେପାର ବାଣିଜ୍ୟ କରୁଛନ୍ତି, ଏବଂ ସେମାନେ ଓଡ଼ିଆ ଜାଣିଥିଲେ ବି ସେମାନେ ଓଡ଼ିଆ କହୁନାହାନ୍ତି, ସେମାନେ ତେଲୁଗୁ ଭାଷାରେ କଥା ହୁଅ ବୋଲି କହୁଛନ୍ତି। ଏ ସବୁ ଭିତରେ ଆଉ ଗୋଟେ ଚକ୍ରାନ୍ତ ହଉଛି ଯେ ବର୍ତ୍ତମାନ କେବଳ କୋଟିଆ କୋଟିଆ ଆମେ ହଉଛୁ, କୋଟିଆ ନୁହେଁ, ବର୍ତ୍ତମାନ କୋଟିଆ ବାହାରେ ଆହୁରି ପ୍ରାୟ 50ରୁ ଅଧିକ ଗାଁ, ଆପଣଙ୍କର ପଟାଙ୍ଗୀ ତହସିଲ, ନନ୍ଦପୁର ତହସିଲ, ମାଛକୁଣ୍ଡ ତହସିଲ, ନାରାୟଣପାଟନା ତହସିଲ, ବନ୍ଧୁଗାଁ ତହସିଲ, ଯେତେ ଗାଁ ବୋର୍ଡରେ ଅଛି, ଅନେକ ଗାଁର ଲୋକମାନଙ୍କୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଭୋଟର କାର୍ଡ ଦିଆହେଇଛି। ସେମାନେ ଯାଇକି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ନିର୍ବାଚନରେ ଭାଗ ନେଇଛନ୍ତି, ଏବଂ ସେଇଠି ସବୁ ଗାଁରେ ସେମାନେ ଚେଷ୍ଟା କରୁଛନ୍ତି ସେମାନେ ସମସ୍ତେ ଯେମିତି ଧର୍ମ ପରିବର୍ତ୍ତନ କରନ୍ତୁ, ତାହେଲେ ଓଡ଼ିଶା ପ୍ରତି ତାଙ୍କର କୌଣସି ଭାବଗତ ଆବେଗ ରହିବ ନାହିଁ, ସେମାନେ ଖୁବ୍ ସୁରୁଖୁରୁରେ ଆନ୍ଧ୍ରପ୍ରଦେଶ ସହିତ ମିଶିଯିବେ। ଏବେ ଭରାମୁଠାର 13 ଗାଁ ଆପଣ ଯାଆନ୍ତୁ, ଯେଉଁମାନେ ଥିଲେ ଆମର ଆଦିବାସୀ ପୂଜାରୀ ମହାରାଜା ଜୟପୁର ଯାହାକୁ ପଠେଇଥିଲେ ବରାରେ ମହାଦେବ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ, ଗାଁ ଠାକୁରାଣୀଙ୍କୁ ପୂଜା କରିବା ପାଇଁ, ସେମାନେ ଏବେ ବି ଓଡ଼ିଆ ଭାଷାରେ କଥା ହଉଛନ୍ତି, କିନ୍ତୁ ଆମେ ସୁପ୍ରିମକୋର୍ଟରେ ପ୍ରମାଣ କରିପାରିଲୁ ନାହିଁ ଯେ ସେମାନେ ଓଡ଼ିଆ। ଆଠୁ ଭଳି ଦୁଃଖର କଥା କଣ ଅଛି, ପାଟିପେଣ୍ଟାର 146 ଗାଁ ଯୋଉଗୁଡାକ 1939 ମସିହାରେ କୋରାପୁଟ କଲେକ୍ଟର ଲେଖିଛନ୍ତି ଚିଠି ପଟାଙ୍ଗୀର ତହସିଲଦାରଙ୍କୁ ଯେ ଏଇ 146ଟି ଗାଁ ବାଇଜଙ୍ଗାପଟ୍ଟନମ କଲେକ୍ଟର ଟ୍ରାନ୍ସଫର କରିଛନ୍ତି, ଏଇ ଗାଁ ଗୁଡାକ ତୁମେ ଚେକ୍ କରିକିରି କୁହ, ସେ ଗାଁ ଆମର ନାହିଁ। ଆଉ ପାଟିପେଣ୍ଟା ଜମିଦାରୀ 1952 ମସିହା 28 ଡିସେମ୍ବର ଦିନ ରେଭିନ୍ୟୁ ଡିପାର୍ଟମେଣ୍ଟ ନୋଟିଫିକେସନ କରିଛି ଯେ ଏଇ ଜମିଦାରୀର ଉଚ୍ଛେଦ ହେଲା ଏବଂ ଏ ଗାଁ ସବୁ ଓଡ଼ିଶାରେ ମିଶିଗଲା, ସେ ଗାଁ ନାହିଁ। କିନ୍ତୁ ବୋରାମୁଠା ତ 2010 ଆମ ଆଖି ଆଗରେ ହେଇଛି, ଇଏ ଚାଲିଗଲା, ବର୍ତ୍ତମାନ କୁଟିଆ ଚାଲିଯିବ, 50 ଗାଁ ଚାଲିଯିବ, ଓଡ଼ିଶା ସରକାର କାହିଁକି ରହିବେ, ଓଡ଼ିଶା କୋର୍ଟ ରହିବ ଯେ ସେମାନେ ଓଡ଼ିଶା ସରକାର ହେବେ, ଏଇଟା ତ ନିହାତି ଲଜ୍ଜାକର କଥା। ଆମର ଗୋଟେ ମଧୁସୂଦନ ଦାସ କହିଲେ, ତୋର ଜନନୀ ରୋଦନ କରିଲେ କହିବାକୁ କିଣା ଡରୁ, ଆମେ କାହିଁକି ଡରୁଛୁ, କୋର୍ଟ ଅଛି ଆମର, ମୋ କଥା ଛାଡ଼ନ୍ତୁ, ମୋତେ ତ ବୟସ ହେଲାଣି, ଆଉ ବର୍ଷେ 2 ବର୍ଷ ବଞ୍ଚିବି କି ନାହିଁ, ଆଉ ମୋତେ ଲାଗୁଛି ତା ବି ଯିବ ନାହିଁ। ରାଜ୍ୟ ସରକାର ଉତ୍ତର ରଖନ୍ତୁ ଯେ ଚୁପ୍ କାହିଁକି, ଏଠି ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରାଯାଇଛି, କାଦୁଅ ଫୋପଡ଼ା ଯାଉଛି, କ୍ରସ୍ ମିଶନ କରିକି ଷଡ଼ଯନ୍ତ୍ର କରିକି ଇଏ ସୀମା ଅକ୍ତିଆର ଇଏ ଚକ୍ରାନ୍ତ ଆପଣ ଜାଣିପାରୁନାହାନ୍ତି ନା, ଜାଣି ଜାଣି ଚୁପ୍ ରହୁଛନ୍ତି ଏବଂ କ୍ରସ୍ ମିଶନକୁ ଆପଣ ସମର୍ଥନ କରୁଛନ୍ତି। ଇଏ ବଡ଼ ପ୍ରସଙ୍ଗ ଯେ ପ୍ରଭୁ ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଏବଂ ତାଙ୍କୁ ଯିଏ ଅପମାନିତ କରୁଛନ୍ତି, ବିଡ଼ମ୍ବନା, ରାଜ୍ୟ ସରକାର ଚୁପ୍ ବସୁଛନ୍ତି। ଶ୍ରୀଯୁକ୍ତ ତନ୍ମୟ ଦାସ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ, ତାଙ୍କ ବାପା ଯେଉଁ ଅଭିଯାନ କରିଥିଲେ, ପୁଅ ବି ସେଥିରେ ସାମିଲ ହେଲେ, ଏବଂ ଏଠି କୁଟିଆର ଚର୍ଚ୍ଚମାନଙ୍କ ଆନ୍ଧ୍ର ନିର୍ବାଚନୀ ବୁଥ୍ କରୁଛି, ମିଶନାରୀ ଫଣ୍ଡିଙ୍ଗ ଆସୁଛି, ପଇସା ଦେଉଛି, ପ୍ରଲୋଭିତ କରୁଛି, ଦରେଇ ଧମକେଇକି ଧର୍ମାନ୍ତୀକରଣ କରୁଛି। ଦେଖନ୍ତୁ, କଥା ହେଉଛି 2ଟା ରାଜ୍ୟର କଥା, ଯାହା ଗୟାଧର ବାବୁ କହୁଥିଲେ ଯେ କେଉଁଭଳି ଭାବରେ ଭାଷା ଏବଂ ଧର୍ମ ଆଧାରରେ ସେଠି ଏକ ଷଡ଼ଯନ୍ତ୍ର ଚାଲିଛି। ଓଡ଼ିଶାର ଲୋକମାନଙ୍କର ଭାବାବେଗକୁ ଆଘାତ ଦେଇକିରି, ଓଡ଼ିଶାର ଲୋକମାନଙ୍କର ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧାକୁ ଆଘାତ ଦେଇକରି ସେଠି ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିବାର ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏବଂ ଷଡ଼ଯନ୍ତ୍ରରେ ସେମାନେ ସଫଳ ହେଉଥିଲା ବେଳେ ଆମ ସରକାର ଏଠି ନାହିରେ ତେଲ ଦେଇ ଶୋଇଛନ୍ତି। ଆମ ଚିନ୍ତା ନାହିଁ ଯେ କ'ଣ ହେବ, ମୋ ରାଜ୍ୟ ଏବଂ ଜଗନ୍ନାଥଙ୍କ ପ୍ରତି ଆସ୍ଥା ରଖୁଥିବା, ଶ୍ରଦ୍ଧା ରଖୁଥିବା ମୋ ରାଜ୍ୟର ବାସିନ୍ଦା କେମିତି ମୋ ଆମ ରାଜ୍ୟ ସହିତ ରହିବେ,
ଏବଂ ଜଗନ୍ନାଥଙ୍କ ଉପରେ ଆହୁରି ଅଧିକ ଆସ୍ଥା ପ୍ରକଟ କରିବେ ସେ ବିଷୟରେ ଚିନ୍ତା ନ କରିକିରି ଏଡ଼େ ସେଇ ମିଶନାରୀ ସଂସ୍ଥା ଯେଉଁ ମିଶନାରୀ ସଂସ୍ଥାମାନେ ଏ ପ୍ରକାର କାମ କରୁଛନ୍ତି ଗାଁ ଗାଁରେ ଚର୍ଚ୍ଚ କରୁଛନ୍ତି ଧର୍ମାନ୍ତରୀକରଣ କରୁଛନ୍ତି ସେଇ ମିଶନାରୀ ସଂସ୍ଥାମାନଙ୍କୁ ସିଏମ୍ ରିଲିଫ ଫଣ୍ଡରୁ ପଇସା ଦିଆହେଉଛି ଜଗନ୍ନାଥ ମନ୍ଦିର ବିଷୟରେ କେବେ ଚିନ୍ତା ନାହିଁ ଆଜି ଜଗନ୍ନାଥଙ୍କ ଜମି ବିକ୍ରି ହେଉଛି ଜଗନ୍ନାଥଙ୍କର ମାନେ ହୁଣ୍ଡିରୁ ପଇସା କୁଆଡ଼େ ପଳାଉଛି ରତ୍ନ ଭଣ୍ଡାରରେ ମାନେ ଚାବି ମିଳୁନାହିଁ ଇଏ ଯେଉଁଠି ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ ଚିନ୍ତା କରୁନାହାନ୍ତି ତ କୋଟିଆରେ ଯେଉଁଠି ବର୍ଡ଼ର ଉପରେ ଆମର ଜଗନ୍ନାଥ ମନ୍ଦିର ଅଛି ସେ ଜଗନ୍ନାଥ ମନ୍ଦିର ବିଷୟରେ ବି ଚିନ୍ତା ନାହିଁ କେବଳ ଜଗନ୍ନାଥ ମନ୍ଦିର ବିଷୟ ନୁହଁ ଏଠି ଏଠି ହେଉଛି ଶ୍ରଦ୍ଧାର କଥା ଏଠି ହେଉଛି ଆସ୍ଥାର କଥା ଏ ଆସ୍ଥା ଏବଂ ଶ୍ରଦ୍ଧା ପ୍ରତି ମଧ୍ୟ କୁଠାରଘାତ ବାରମ୍ବାର ବାରମ୍ବାର ଏ ସରକାର କରୁଛନ୍ତି ତ ଏଥିପ୍ରତି ଆମ ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ଅଛି ଶ୍ରଦ୍ଧା ଓ ଆସ୍ଥା ପ୍ରତି କୁଠାରଘାତ କିନ୍ତୁ ସରକାର ଚୁପ୍ ଆଉ ଏଠି କ୍ରସ୍ ମିଶନ ଚାଲିଛି ଏବଂ ଯେଉଁ ଷଡ଼ଯନ୍ତ୍ର ହେଉଛି ସୀମା ବିସ୍ତାର ପାଇଁ ଇଏ ଜାଣିଶୁଣି ଚୁପ୍ ରହିନାହାନ୍ତି ତ ଇଏ ବଡ଼ ପ୍ରଶ୍ନ ତାକୁ ନେଇକି ବିତର୍କ କରିବା କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର ଶ୍ରୀକ୍ତ ଗଦାଧର ପରେ ଆପଣଙ୍କ ରିଆକ୍ସନ ହେବା ପାଇଁ ଚାହିଁବି ଯେଉଁ ଟପିକ୍ ଅଛି ସୀମା ବିସ୍ତାର ପାଇଁ କ୍ରସ୍ ମିଶନ ଏଠି ବଡ଼ କଥା ହେଉଛି ଯେ କୋଟିଆ କବ୍ଜା କରିସାରିଛି ଆନ୍ଧ୍ର ସରକାର କବ୍ଜା କରିସାରିଲେଣି କିନ୍ତୁ ଏମାନେ ମାନୁନାହାନ୍ତି ଏଠି ଆସିକି ନିର୍ବାଚନ କଲେ କିନ୍ତୁ ଜିଲ୍ଲାପାଳ କହିଲେ ଯେ କିଛି ନିର୍ବାଚନ କରିନାହିଁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଇଏ ଜାଣିଶୁଣି ଏମିତି କରୁଛନ୍ତି ୟା ପଛର ଷଡ଼ଯନ୍ତ୍ର କ'ଣ କାରଣ ଯଦି ଦେଖିବା ତାହେଲେ ସେମାନେ ଆସୁଛନ୍ତି ସର୍ଭେ କରୁଛନ୍ତି ତାଙ୍କର ଖଣି ଉପରେ ନଜର ତାଙ୍କର ଧର୍ମାନ୍ତୀକରଣ କରିକି ସୀମା ଉପରେ ନଜର କିନ୍ତୁ ଏମାନେ କିଛି ଜାଣିପାରୁନାହାନ୍ତି କିନ୍ତୁ ଆମର ମାନ୍ୟବର ସୁପ୍ରିମକୋର୍ଟ ଜଜମେଣ୍ଟରେ କହିଥିଲେ ସାକ୍ଷୀମାନେ ମିଛା ସତ କହିପାରନ୍ତି ସର୍କମଷ୍ଟାନ୍ସେସ୍ ୱିଲ୍ ଡେଭର୍ ଲାଏ ଆପଣ ଟିକେ ସର୍କମଷ୍ଟାନ୍ସେସ୍ ଦେଖନ୍ତୁ 9 ତାରିଖ ଦିନ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆଲୋଚନା କଲେ କ'ଣ ଆଲୋଚନା କଲେ ତ ଆମେ ଜାଣିଲୁ ନାହିଁ ତେବେ ଏତିକି ଜଣାଗଲା ଯେ ତାର 3 ଦିନ ପରେ 12 ତାରିଖ ଦିନ ଆମର ସାଲୁର ଯିଏ ମାନ୍ୟବର ବିଧାୟକ ଅଛନ୍ତି ରାଜନ ଦୋରା ମହୋଦୟ ସିଏ ହେଉଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଅତି ପାଖ ଲୋକ ସିଏ ପ୍ରେସ୍ରେ କହିଲେ ଯେ କୁଟିଆ ଅଞ୍ଚଳର 22ଟି ଗାଁର ଲୋକମାନେ ଲିଖିତ ଭାବରେ ବିଜୟନଗର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ଆନ୍ଧ୍ରପ୍ରଦେଶରେ ମିଶିବାକୁ ଚାହାନ୍ତି ମୁଁ ଭାବୁଛି ଏଇଟା କ'ଣ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ବିନା କନ୍ସେଣ୍ଟରେ ସେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଥାନ୍ତେ ଯେତେବେଳେ ମାତ୍ର 3 ଦିନ ତଳେ ଉଭୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ତାର 9 ଦିନ ପରେ 21 ତାରିଖ ଦିନ ଆନ୍ଧ୍ରପ୍ରଦେଶର ପ୍ରାୟ 50 ଜଣ ଖଣ୍ଡେ ଅଧିକାରୀ ବିଭିନ୍ନ ବର୍ଗର ସରକାରୀ ଗାଡ଼ିମାନଙ୍କରେ ଆସିଲେ ଯେ ସେମାନେ ଦେଓମାଳିରେ ପିକନିକ୍ କରୁଛନ୍ତି ପିକନିକ୍ କଲେ ଫେରିବା ବାଟରେ ଗାଲିଗବ୍ଦର ଗଲେ ଗାଲିଗବ୍ଦର ଦେଖିଲେ ପାଣିର ଭଣ୍ଡାର ଅଛି ପାଣି ଏମିତି ଏତେ ଉପରୁ ଯାଉଛି ଏତେ ବଡ଼ ହେଡ୍ ମିଳୁଛି ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ପଶିଲା ଯେ ସେମାନେ ଗୋଟେ ହାଇଡ୍ରୋଲିଟି ପ୍ରୋଜେକ୍ଟ କରିବେ ସେମାନେ ଫେରିଗଲେ ଏବଂ ତାର 7 ଦିନ ପରେ ଏମିତି କିଛି ଅଫିସରଙ୍କୁ ଧରି ଆନ୍ଧ୍ର ଅଧିକାରୀମାନେ ଆସି ଆମର ଧୂଳିପଦର କାଳିବାଲସା ନେରଡ଼ିବାଲସା ସେଇ ଅଞ୍ଚଳରେ ସର୍ଭେ କଲେ ତାପରେ ପରେ ଆଉ ଥରେ ଆମର ଯାହା ଶୁଣାଯାଉଛି 2 ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀର ଅଧିକାରୀମାନଙ୍କୁ ନେଇ ଆନ୍ଧ୍ର ଅଧିକାରୀମାନେ ଆସି ତଳ ଗଞ୍ଜେଇ ପଦରେ ମାପଚୁପ କରୁଥିଲେ ଯୋଉଟା ଏକ୍ସିଡେଣ୍ଟାଲି ଆମର ମାନ୍ୟବର ବିଧାୟକ କୋଟାଙ୍ଗୀ ସେ ଆମର ପାଡ଼ି ମହୋଦୟ ସିଏ ତାଙ୍କୁ କ'ଣ ଦେଖିଲେ ତାଙ୍କ ଭିତରେ କଥାବାର୍ତ୍ତା କଥା କଟାକଟି ହେଲେ ସେମାନେ ଛାଡ଼ିକିରି ଗଲେ କେହି କୁଆଡ଼େ ଯାଇନାହାନ୍ତି ଯେ ସମସ୍ତେ ଆସିକି ସେୟା କରୁଛନ୍ତି ଏବଂ ଏହି ଘଟଣାର ପରଦିନ ଆନ୍ଧ୍ର ପୁଲିସ ଆସିକରି ଧୂଳିପଦର ପାଖରେ ଆମ ଓଡ଼ିଶା ସରକାରଙ୍କର ରାସ୍ତା କାମ ହଉଥିଲା ରାସ୍ତା କାମ ବନ୍ଦ କଲେ ସେ ଡ୍ରାଇଭରକୁ ଧରେଇ ଧମକେଇକି ରଖିକି ଗଲେ ଏଇଟା କ'ଣ ହଉଛି ଏଇଟା ଆପଣ ଖାଲି ପରିସ୍ଥିତି ଦେଖନ୍ତୁ ଗୋଟେ ପରେ ଗୋଟେ ଇଟ୍ ସ୍ପିକ୍ସ ଭଲ୍ୟୁମ୍ ଆମେ ଓଡ଼ିଆ ମାନେ ଚୁଡ଼ି ପିନ୍ଧିକିରି ଶୋଇଛୁ ବୋଲି ଇଏ ସବୁ ହଉଛି ଏବଂ ଆମର କୋରାପୁଟ ଜିଲ୍ଲାପାଳ ମଧ୍ୟ ଭାରି ସୁନ୍ଦର ଉଦୟମାନ ଯୁବକ ଭାରି ସୁନ୍ଦର କାମ କରୁଛନ୍ତି କିନ୍ତୁ ସିଏ କେମିତି ଫୁଲ୍ ସାର୍ଟିଫିକେଟ୍ ଦେଲେ ଯେ ସେମାନେ ଆନ୍ଧ୍ର ଅଧିକାରୀ ମାନେ ଯୋଉ ଆସିଥିଲେ ଦେଓମାଳିକୁ ସେମାନେ ବୁଲି ଆସିଥିଲେ ସରକାରୀ ଗାଡ଼ିରେ ସବୁ ଆଉଟସାଇଡ୍ ଷ୍ଟେଟକୁ ପିକନିକ୍ କରିବାକୁ ଯାଆନ୍ତି ଏବଂ ତା ପରର ଘଟଣା ଗୋଟେ ପରେ ଗୋଟେ ଯୋଉ ଘଟି ଘଟି ଯାଉଛି ଆକୁ ସରକାର କାହିଁକି ଗୁରୁତ୍ୱର ସହିତ ନେଉନାହାନ୍ତି ମୁଁ ବୁଝିପାରୁନି କ'ଣ ଯଦି ତୁମର କୁଟିଆ ଦରକାର ନାହିଁ କହିଦେବ ଆଜ୍ଞା ଆମର ଦରକାର ନାହିଁ ଆମେ ବ୍ୟକ୍ତି ବିଶେଷ ମିଛରେ କାହିଁକି ପାଟି କରୁଛୁ ହାତରୁ ଖାଇକି ଘୋଡ଼ା ଆଗରେ ଡେଉଛୁ ଆମର କ'ଣ ଦରକାର ପଡ଼ିଛି ତୋର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ ଆମେ ଡରୁଛୁ ସବୁ ଓଡ଼ିଆ ଚାରିକୋଟି ଓଡ଼ିଆ ଡରିକିରି ଏମିତି ଯଦି ଚୁପ୍ ହେଇକି ରହିବେ ତାହେଲେ ପ୍ରଦେଶ କେମିତି ରହିବ
ଓଡ଼ିଆ ମାନଙ୍କ ପାଇଁ ଇଂରେଜ ମାନେ କାହିଁକି ଏତେ ଦୟା କରିକିରି 1936 ମସିହାରେ ପ୍ରବେଶ ଦେଲେ ଓଡ଼ିଶାର ଷଷ୍ଠ ଜିଲ୍ଲା ହେଇଥିଲା କୋରାପୁଟ, ସେତେବେଳେ ମାତ୍ର 6ଟି ଜିଲ୍ଲା ଥିଲା, ବର୍ତ୍ତମାନ ଆମର 30 ଜିଲ୍ଲା, ତଥାପି ଓଡ଼ିଆ ମାନଙ୍କର ଏ ଅବସ୍ଥା। ଏବଂ ବୋର୍ଡର ତ ଖାଲି ଏଇଠି ବର୍ତ୍ତମାନ କୁଟିଆ ଆମେ କହୁଛୁ, କୁଟିଆ ବାହାରେ ଯୋଉ 50ଟା ଗାଁ କଥା ମୁଁ କହିଲି 6ଟା ତହସିଲର, ସେ ବିଷୟରେ ଇନଫରମେସନ ଜିଲ୍ଲା ପ୍ରଶାସନ ପାଖରେ ରାଜ୍ୟ ପ୍ରଶାସନ ପାଖରେ ଅଛି ତ? ତେଣୁ ଦେଖନ୍ତୁ ସେ ଲୋକମାନଙ୍କ ପାଖରେ ଆନ୍ଧ୍ରପ୍ରଦେଶ ତରଫରୁ ଭୋଟର ଆଇ କାର୍ଡ ଦିଆହେଇଛି କି ନାହିଁ। ଏବଂ ଆମେ ତ ସହଜରେ କହିଲୁ ଷ୍ଟ୍ରାଟେଜି ଆନ୍ଧ୍ର କ'ଣ କରିବାକୁ ଯାଉଛି, ହାଉ ଟୁ କାଉଣ୍ଟର ଇଟ୍, ଆରେ କେହି ତ ତାକୁ ଟିକେ ଇମ୍ପ୍ଲିମେଣ୍ଟ କର। ଓଡ଼ିଆ ଭାଷାରେ ଯେଉଁମାନେ ଆମର ପାଠ ପଢୁଥିଲେ ପିଲାମାନେ, ଆମର ତ ସ୍କୁଲ ଅନେକ ଦିନ ଅଛି, ମୋର ତ 20 ବର୍ଷ ଧରି ସ୍କୁଲ ଅଛି, ସେ ଆଟେଣ୍ଡାନ୍ସ ରେଜିଷ୍ଟର ଦେଖ, ଯେଉଁମାନେ ଆଡମିଶନ ନେଇଥିଲେ ସେମାନଙ୍କୁ ଖୋଜ, ବାହାର କର, ସେମାନଙ୍କର ତ ପ୍ରଥମ ଭାଷା ଓଡ଼ିଆ ବୋଲି ଆମେ ପ୍ରମାଣ କରିପାରିବା ଯେତେବେଳେକୁ କୋର୍ଟ କଚେରୀକୁ ଯିବା କିମ୍ବା ପାର୍ଲିଆମେଣ୍ଟକୁ ଯିବା। ଆଗରୁ ଏତିକି ଲେଗୱାର୍କ ନକଲେ ପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରାଯାଉଛି, କିନ୍ତୁ ସମସ୍ତେ ଚୁପ୍ ରହିଛନ୍ତି, ରାଜ୍ୟ ସରକାର ଏ ଚିତ୍ର ଦେଖୁନାହାନ୍ତି, ଇଏ ଜାଣିନାହାନ୍ତି, ଜିଲ୍ଲା ପ୍ରଶାସନ ଖବର ଦଉନି। ଶ୍ରୀଯୁକ୍ତ ତନ୍ମୟ ଦାସ, ଇଏ ସଲ୍ୟୁସନ କ'ଣ? ଇଏ ତ ଆମ ସଂସ୍କୃତି, ଆମ ପରମ୍ପରା ଉପରେ ଆଟାକ୍। ଦେଖନ୍ତୁ, ସଲ୍ୟୁସନ ତ ସରକାରଙ୍କ ପାଖରେ ଅଛି। ସରକାର ଯେତେବେଳେ ଏ ଯେଉଁ ଘଟଣା ଚାଲିଛି, ସେ ତ ନିଦରେ ଶୋଇଛନ୍ତି, ସେ ତ ଦେଖୁ ହିଁ ନାହାନ୍ତି, ସେ ତ ଜାଣୁ ହିଁ ନାହାନ୍ତି। କେବଳ ସକାଳୁ, ମାନେ January 1 ତାରିଖ ଦିନ ସକାଳୁ କାନ୍ଥରେ ଗୋଟେ ଜଗନ୍ନାଥଙ୍କର ଫଟୋ ମାରିଦେଇକିରି ନମସ୍କାର କରିଦେଲେ ତ ହେବ ନାହିଁ। ଜଗନ୍ନାଥଙ୍କ ଉପରେ ଆସ୍ଥା ରହିବା ଦରକାର, ଜଗନ୍ନାଥଙ୍କ ଉପରେ ଶ୍ରଦ୍ଧା ରହିବା ଦରକାର, ଏବଂ ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ସମ୍ମାନ ରହିବା ଦରକାର, ସେ ସମ୍ମାନ ନାହିଁ। ଏବଂ ଯେତେବେଳେ ବର୍ଡ଼ରର କଥା ଆସୁଛି, ଆଜ୍ଞା ଗଦାଧର ବାବୁ ତ ବହୁତ କଥା କହିଗଲେ, ତା ଯେହେତୁ ସେ ଅଞ୍ଚଳରେ କାମ କରିଛନ୍ତି, ଜାଣିଛନ୍ତି, ଦେଖିଛନ୍ତି, ଗୋଟିଏ ଗାଁ ନୁହଁ, 50-50ଟା ଗାଁର କଥା କହିଲେ, ତ ଏଠି ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁଟା ପ୍ରଥମରୁ ସେ କହି ଆସିଲେ ଯେ ସେଠି ଆଜି 100ଟା ପରିବାର ବି ହିନ୍ଦୁ ମିଳିବା କଷ୍ଟ, ସବୁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ତ ଏଥି କେଉଁଠି ଶୋଇଛନ୍ତି ସରକାର? ଥରେ ଚିନ୍ତା କରିବା ଦରକାର। ସରକାର ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇକରି, ଯେମିତି ଆଜ୍ଞା କହୁଥିଲେ ଯେ ଜିଲ୍ଲାପାଳ ଭଲ ୟଙ୍ଗ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ସେ ପ୍ରକାର ଶକ୍ତି ଦେଇକରି ତାଙ୍କ ପାଖରେ ସରକାର ତାଙ୍କୁ ସେ ମାନେ ସବୁ ପ୍ରକାର ଫ୍ରିଡମ୍ ଦେଇକରି ଏ କାମ କରିବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି। ଯେତେବେଳେ ମାନେ ଆମଠାରୁ ଅଲଗା କରିବା ପାଇଁ ସେଠି ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ, ସେ ତ ନିଜେ ଖ୍ରୀଷ୍ଟିଆନ, ତେଣୁ ତାଙ୍କର କାମ ହେଉଛି ଖ୍ରୀଷ୍ଟିଆନ କରିବା, ତାଙ୍କର କାମ ହେଉଛି ଧର୍ମାନ୍ତରଣ କରିବା, ଯେତେବେଳେ ସିଏ କରୁଛନ୍ତି ସେତେବେଳେ ଆମ ସରକାର ଚୁପ୍ ବସିଛନ୍ତି। ତେଣୁ ସରକାର ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇକରି ଏ ଯେଉଁ ପ୍ରକାର ଆମର ଆସ୍ଥା, ଆମର ଶ୍ରଦ୍ଧା କେନ୍ଦ୍ରକୁ କ୍ଷତି ନ ପହଞ୍ଚୁ ସେଥିପାଇଁ କାମ କରିବାର ଆବଶ୍ୟକତା ଅଛି। ଓକେ ଓକେ, କାମ କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆପଣ ବହୁତ ପାଖରୁ ଦେଖିଛନ୍ତି କୋଟିଆ ସମସ୍ୟାକୁ, ଏବଂ କୋଟିଆ ଆନ୍ଦୋଳନରେ ଆପଣ ପ୍ରମୁଖ ଭୂମିକା ବି ନେଉଛନ୍ତି, ଆପଣ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ସରକାର ଶୁଣୁନାହାନ୍ତି, ଏଠି ସଲ୍ୟୁସନ କ'ଣ? ସଲ୍ୟୁସନ ମୁଁ ଏମିତି ଭାବରେ ତ ବାରମ୍ବାର କହୁଛି ଏ କଥାଟା, ଯଦି ଓଡ଼ିଶା ସରକାର ଗୋଟିଏ ବି ଗାଁ ଆନ୍ଧ୍ରକୁ ଛାଡି ଦିଅନ୍ତି, ଆପଣ ନିଶ୍ଚିନ୍ତ ରହନ୍ତୁ ଏ ସରକାର ରହିବ ନାହିଁ। ଯଦି ଆନ୍ଧ୍ରପ୍ରଦେଶ ସରକାର ଗୋଟିଏ ଗାଁ ଓଡ଼ିଶାକୁ ଛାଡି ଦିଅନ୍ତି, ସେ ସରକାର ବି ଭାଙ୍ଗିଯିବ। ତେଣୁ ବର୍ତ୍ତମାନ ଆମ ପାଇଁ କଥା ହେଉଛି ଆମେ ଆମ ଲୋକଙ୍କୁ ଆପଣେଇବା। 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, କୋରାପୁଟ ଜିଲ୍ଲାକୁ 85 ବର୍ଷ ଧରି ଓଡ଼ିଶାରେ ଯୋଉ ସରକାର ମାନେ ରହିଛନ୍ତି ଅବହେଳା କରିଛନ୍ତି, କୋରାପୁଟିଆ ମାନଙ୍କୁ ଆପଣେଇ ନାହାନ୍ତି। ଆନ୍ଧ୍ରପ୍ରଦେଶ କେବେ ହେଲା? 1953ରେ ହେଲା ଗୋଟେ ଷ୍ଟେଟ୍, 1956ରେ ହେଲା ଆନ୍ଧ୍ରପ୍ରଦେଶ, ଆଉ 36 ତ ଏବେ ହେଇଛି। ଏବେ ସେ ଲୋକମାନେ ଆମ ତୁଳନାରେ କାହିଁକି ଭଲରେ ଅଛନ୍ତି, ଆନନ୍ଦରେ ରହୁଛନ୍ତି, ତାଙ୍କର ଦୁଃଖ ସୁଖ ଶୁଣୁଛନ୍ତି? ଏବଂ ଆମେ ଓଡ଼ିଶାରେ ଯେଉଁମାନେ ରହିଲୁ, ଆମେ କି ପାପ କରିଛୁ, ଆମ ଦୁଃଖ କାହିଁକି ସରକାର ଶୁଣୁନାହାନ୍ତି? ଆମେ ତ ନିଜ ପାଇଁ କିଛି କହୁନୁ, ଏଇଟା ବ୍ୟକ୍ତିଗତ ଉଦ୍ୟମରେ କ'ଣ ଗୋଟେ ରାଷ୍ଟ୍ର ପ୍ରଦେଶ ପ୍ରଦେଶ ଭିତରେ ଝଗଡ଼ାରେ ଗୋଟେ ବ୍ୟକ୍ତିଗତ ଉଦ୍ୟମ କ'ଣ କରିପାରିବ? ଆମେ କେବଳ ଗୋଟେ ପ୍ରେସର ଗ୍ରୁପ ଭଳିଆ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ତାଙ୍କ ପାଖରେ କାନ୍ଦିବୁ, କୁଣ୍ଟେଇବୁ, କହିବୁ ଆଜ୍ଞା ଏଇଟା କରନ୍ତୁ, ସେଟା କରନ୍ତୁ, ସେଟା କରନ୍ତୁ। ଯଦି ସରକାର ନ ଶୁଣିଲେ କ'ଣ ହବ? ଯେତେବେଳେ ଓଡ଼ିଆ ମାନଙ୍କର ସ୍ୱାଭିମାନ ଜାଗରିତ ହବ, ଜାଗିବ, ସେତେବେଳେ ଫଳାଫଳ ଡେରି ହେଇଯାଇଥିବ, କ୍ଷତି ତ ହେଇସାରିଥିବ, ସରକାର ବି ଯିବେ, ଆମର କୁଟିଆ ଗ୍ରାମପୁଞ୍ଜ ବି ଯିବ। ତେଣୁ ସଲ୍ୟୁସନଟା ହଉଛି ସରକାର ଏବେଠୁ ଟିକେ ସୁଯୋଗ ଯିବ, ସମୟ ରୁହନ୍ତୁ, ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ ଖାଲି ନଗାଇକିରି
ସେ ଗୀତରେ ସେ ନିଜେ ସ୍ପନ୍ଦିତ ହୁଅନ୍ତୁ, କୁହନ୍ତୁ ଇଏ କଣ ହଉଛି ଓଡ଼ିଆ ମାନଙ୍କ ପାଇଁ, ତାଙ୍କର ସ୍ୱାଭିମାନର କଣ କିଛି ଅର୍ଥ ନାହିଁ। ଆଉ ଯୋଉମାନେ ତୋଷା ମଧ୍ୟର କୁକୁର ପ୍ରକୃତି ଉଇଠା ପତ୍ରରେ ଧ୍ୟାନ, ଯୋଉମାନେ ସେ ଉଇଠା ପତ୍ର ଧ୍ୟାନ ନିଜ କ୍ୟାରିୟର ପାଇଁ ନିଜ ସ୍ୱାର୍ଥ ପାଇଁ ଉତ୍କଳ ଜନନୀଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦଉଛନ୍ତି, ସେମାନଙ୍କୁ ଖାଲି ଏତିକି କହିବି ସାଧୁ ସାବଧାନ। ଆଜି ନହେଲେ 100 ବର୍ଷ ପର୍ଯ୍ୟନ୍ତ ଇତିହାସ ଲେଖାଯିବ, ଆପଣଙ୍କ ବିଷୟରେ କଣ ଲେଖିବ ଇତିହାସ ସେଟା ବି ଟିକେ ମନେ ରଖନ୍ତୁ। बहुत बहुत धन्यवाद श्रीयुक्त गदाधर परिडा कोरापुर पूर्वतन जिलापाल और श्रीयुक्त तन्मय दास राज्य संगठन संपादक हिंदू जागरण मंच प्रसंग आसुची जे सीमा विस्तार पाई क्रॉस मिशन ये षड्यंत्र जो षड्यंत्र बापा वाईएसआर करुथिले सही रास्ते जाउछंती जगनमोहन रेड्डी जे होउछंती आंध्रर मुख्यमंत्री एवं कोटिया दखल पाई बड़ षड्यंत्र भाषा और धर्म को लेकिन धर्मांतरण होउछी मिशनारी फंडिंग होउछी एवं जगन निजे फंडिंग करथुवार सांगतिक अभियोग आसुची बड़ विड़म्बना जे प्रभु जगन्नाथ को अपमानित करा जायछी किंतु राज्य सरकार मुहरे तुंडी देखी चुप बसिछंती एवं ये ओडिया स्वाभिमान ओडिया भावाबेगर कथा याकु नेकी रिएक्शन तो निश्चय हम एवं ये आम पई प्रमुख प्रसंग कारण ये प्रभु जगन्नाथ कथा समस्या सहयोगी रोक ठोक ये रखुच्छी जय जगन्नाथ।